ରାଜ୍ୟର ମଦ ନୀତିକୁ ଧର୍ମେନ୍ଦ୍ରଙ୍କ ନିଶାନା କହିଲେ ମଦ ନୀତିକୁ ଲାଗିଛି ଦୁର୍ନୀତିର ଉଇ। ଓଡ଼ିଶାର ଦୁର୍ନୀତିର ଉଇ ଲାଗିଥିବା ଅବକାରୀ ନୀତିର ହିଁ କାରଣ। ଜବତ ଟଙ୍କାକୁ ନେଇ ଧୀରଜଙ୍କ ସଫେଇ ପରେ ଧର୍ମେନ୍ଦ୍ରଙ୍କ ତୀର, ଗାନ୍ଧୀ ପରିବାରର ଏଟିଏମ୍କୁ ନିଶାଣା। ରାଜ୍ୟ ସରକାରଙ୍କୁ ଠିଆ କଲେ କାଠଗଡ଼ାରୀ, ଟଙ୍କାର ଲାଭାର୍ଥୀଙ୍କୁ ଦେବାକୁ ପଡ଼ିବ ଉତ୍ତର। ଇଏ ଟଙ୍କା କାହାର, ଇଏ ଟଙ୍କାର ଲାଭାର୍ଥୀ କେଉଁମାନେ ଥିଲେ, ଯେଉଁମାନେ ଲାଭାର୍ଥୀ ଥିଲେ ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ, ସେମାନେ ଚୁପ୍ ହେଇକି ଅଛନ୍ତି। ଆଇଟି ରେଡ୍ର ଗୋଟିଏ ସପ୍ତାହ ପରେ ମୁହଁ ଖୋଲିଲେ ଧୀର ସାହୁ, ଜବତ ଟଙ୍କା ମଦ ବ୍ୟବସାୟରେ ବୋଲି ସଫେଇ ଦେଇ ଅଡ଼ୁଆରେ ଧୀରଜ। ଓଡ଼ିଶା ସମେତ କିଛି ରାଜ୍ୟର ମଦ ନୀତିକୁ ଧୀରଜ ହିଁ ଚଲାଉଥିଲେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ପରି ଧୀରଜ ବୟାନ ଦେଇଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର। ତେବେ ଟଙ୍କା କାହାର ଓ ଏହାର ଲାଭାର୍ଥୀମାନେ କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କଂଗ୍ରେସର ଏଟିଏମ୍ ଥିଲେ, ଗାନ୍ଧୀ ପରିବାରର ଏଟିଏମ୍ ଧୀରଜ ସାହୁ ଥିଲେ। ୟାକୁ ଆମ ଗୋଟେ ଓଡ଼ିଆରେ ଢଗ ଅଛି, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି, ଇଏ କେତେ ବି ଜୋର ସେ କହିଲେ ସେ କଥା ଲୁଚିକି ରହିବ ନାହିଁ। ଇଏ ଟଙ୍କା କାହାର, ଇଏ ଟଙ୍କାର ଲାଭାର୍ଥୀ କେଉଁମାନେ ଥିଲେ, ଯେଉଁମାନେ ଲାଭାର୍ଥୀ ଥିଲେ ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ, ସେମାନେ ଚୁପ୍ ହେଇକି ଅଛନ୍ତି। ଟଙ୍କା ଆସିଲା କେଉଁଠୁ? ଦୁଇ ତିନିଟି ରାଜ୍ୟର ଅବକାରୀ ନୀତିର ନିର୍ଦ୍ଧାରକ ଥିଲେ ଧୀରଜ ସାହୁ, ଝାଡ଼ଖଣ୍ଡ ହଉ, ଛତିଶଗଡ଼ ହଉ, ପଶ୍ଚିମବଙ୍ଗାଲ ହଉ, ଓଡ଼ିଶା ହଉ, ଯେଉଁ ଓଡ଼ିଶାରେ ଏତେ ସବୁ ଟଙ୍କା ଧରା ପଡ଼ିଛି ତାର ମୂଳ କାରଣ ଓଡ଼ିଶାର ଦୁର୍ନୀତିର ଉଇ ଲାଗିଥିବା ଅବକାରୀ ନୀତିର ହିଁ କାରଣ। ଏଗୁଡ଼ିକୁ ଯେଉଁମାନେ ସେତେ ସଂଶ୍ଲିଷ୍ଟ ଅଛନ୍ତି ତାଙ୍କୁ ଉତ୍ତର ତ ଦେବା ପାଇଁ ପଡ଼ିବ, ମୁହଁ ଲୁଚେଇଲେ ତ ହବନି। ଏଜେନ୍ସି ତ ସେ କାମରେ ଲାଗିଛି, ଟଙ୍କା ତ 500ରୁ ଅଧିକ କୋଟି ଟଙ୍କା ଟଙ୍କା ବାହାରିଛି, ଆଜି ବି ବିଭିନ୍ନ ଜାଗାରେ ଏସବୁ ଅନୁସନ୍ଧାନ ଚାଲିଛି, ଆକୁ କ'ଣ ହବ ଦେଖାଯାଉ। ଜବତ ଟଙ୍କା ତାଙ୍କ ପରିବାରର ମଦ ବ୍ୟବସାୟର ଟଙ୍କା ବୋଲି କହିଥିଲେ ଧୀରଜ ସାହୁ। ୟେ ଯୋ କ୍ୟାଶ କା ଯୋ ପକଡ଼ା ଗିଆ ହେ ୟେ ହମାରେ ବ୍ୟାପାର ଶରାବ ସେ ସମ୍ବନ୍ଧିତ ଫର୍ମୋ କା ପଇସା ପକଡ଼ା ଗିଆ ହେ, ହମାରେ କମ୍ପାନୀ କା ପଇସା ଥା ଔର ୟେ କ୍ୟାଶ କା ଭି ମେ ଜିକ୍ର କିଆ ୱୋ କ୍ୟାଶ ସେ ହି ହମାରା ବ୍ୟାପାର ଚଲତା। ତେବେ ଆର୍ବିଆଇର ଗାଇଡ୍ଲାଇନ୍ ଅନୁସାରେ ଗୋଟିଏ ବ୍ୟବସାୟିକ ପ୍ରତିଷ୍ଠାନ 25 ଲକ୍ଷରୁ ଅଧିକ ଟଙ୍କା ପାଖରେ ରଖିପାରିବନି। ଏ କ୍ଷେତ୍ରରେ ଧୀରଜ 350 କୋଟି କେମିତି ପାଖରେ ରଖିଥିଲେ ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ଅବକାରୀ କମିଶନର। 400 କୋଟି ଟଙ୍କା ଯେ ଇଏ ଇନକେସ୍ ବ୍ୟବସାୟିକ ଟଙ୍କା କହିବା ଏକ ସମ୍ପୂର୍ଣ୍ଣ ମିଥ୍ୟା କଥା। କଥା ହେଉଛି ଯେ ଓଡ଼ିଶାରେ ତାଙ୍କର ଗୋଟିଏ ଡିଷ୍ଟିଲେରୀ ଅଛି ଆଉ ଅନେକ ଗୁଡ଼ିଏ ମହୁଲ ମଦ ଭାଟି ଅଛି। ଇଏ ମହୁଲ ମଦ ବାଟି ଆଉ ଡିଷ୍ଟିଲିୟର୍ର କେସ୍ ଏତେ କେଉଁଠୁ ଆସିବ? ତେଣୁ ଇଏ ଏକ ବାସ୍ପଟ କଥା, ମିଥ୍ୟା କଥା। ଏପଟେ ଦ୍ୱିତୀୟ ଦିନରେ ବୌଦ୍ଧ ଡିଷ୍ଟିଲେରୀ ଲିଙ୍କରେ ଢେଙ୍କାନାଳର ସୋଗର ବିୟର ଫ୍ୟାକ୍ଟ୍ରିରେ ଚାଲିଛି ଆଇଟି ରେଡ୍। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ସହ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।